73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାଲିଗୁଡ଼ା ବଣିକ ସଂଘ ତରଫରୁ ସମଗ୍ର ଭାରତୀୟ ଦେଶବାସୀମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ସୁନ୍ଦର ପାତ୍ର, ସମ୍ପାଦକ ବଣିକ ସଂଘ ବାଲିଗୁଡ଼ା। ଆଜି 73ତମ ସ୍ୱାଧୀନତା ଦିବସ ଅବସରରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ସମସ୍ତ ବାପା ମା, ସମସ୍ତ ବନ୍ଧୁବାନ୍ଧବ, ସମସ୍ତ ଯୁବକ ଯୁବତୀ ତଥା ଓଡ଼ିଶାବାସୀ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ସହ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜି ବହୁତ ବଡ଼ ଖୁସିର କଥା, 1947 ଭାରତ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା ଏକ ଐତିହାସିକ ଦିବସ, ଏହାକୁ ଆମେ ପ୍ରତ୍ୟେକ ବର୍ଷ 15 ଅଗଷ୍ଟରେ ପାଳନ କରିଥାଉ। ଏହିଭଳି ଭାବରେ ଏହି ଦିବସକୁ ମନେ ପକାଇବା ପାଇଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏହିଭଳି ଭାବରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏବଂ ପ୍ରତ୍ୟେକ ଯୁବଗୋଷ୍ଠୀ ଏବଂ ପ୍ରତ୍ୟେକ ନାରୀ ନେତ୍ରୀ ନିଜ ନିଜ ଗାଁରେ ପାଳନ କରନ୍ତୁ, ଏହା ହିଁ ମୋର କାମନା। ଏତିକି ମୋର ମୁଁ ବକ୍ତବ୍ୟ ରହୁଛି। ଜୟ ଜଗନ୍ନାଥ। 73ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମା ପାଟଖଣ୍ଡା ଠିକାଦାର ସଂଘ ତରଫରୁ ବାଲିଗୁଡ଼ା ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ମା ପାଟଖଣ୍ଡା ଠିକାଦାର ସଂଘର ସଭାପତି ସ୍ୱପ୍ନେଶ୍ୱର ସାହୁ।